ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସମୟ ଥିଲା ଆମେରିକା ନ୍ୟୁୟର୍କ ସିଟି, ବିଶ୍ୱରେ ଦିନେ ଡ୍ରିମ୍ ସହର ଥିଲା ସମସ୍ତଙ୍କର। ଆଜି ସେ ସହର ବିଲକୁଲ ଆଉ ସେ ସହର ହିଁ ନାହିଁ, ଆମେ କହିପାରିବା ନର୍କର ସହର ପାଲଟି ଯାଇଛି। ମଣିଷ ତ ମଣିଷ, ପଶୁ ବି ବଞ୍ଚୁନାହାନ୍ତି। ଆସନ୍ତୁ, ଆଜି ଡିଟେଲ୍ସ ଯେଉଁ 15 ବଡ଼ ବଡ଼ ଖବର ଅଛି ଆପଣଙ୍କ ପାଇଁ ନେଇ ଆସିଛି, ଆସନ୍ତୁ ଚର୍ଚ୍ଚା କରିବା। ପ୍ରଥମେ ତ ଆମେ ଯିବା ପୁରା ବିଶ୍ୱରେ ଯେଉଁ କରୋନା ଟୋଟାଲି ସଂକ୍ରମଣ କେତେ ହେଇଛି। 13,46,566 ଟୋଟାଲି ସଂକ୍ରମଣ ସଂଖ୍ୟା, ସେଥିରେ ଯେଉଁ ଡେଥ୍ ହୋଇଛନ୍ତି 74,697, ରିକଭର୍ଡ ବି ଭଲ ଆମାଉଣ୍ଟ ଆପଣ ଦେଖିବାକୁ ପାଇବେ 2,78,695। ଯଦି ଟପ୍ କଣ୍ଟ୍ରି କଥା ଆମେ କହିବା, ଅଭିୟସ୍ଲି ଆମେରିକା ହିଁ ସପ୍ତାହ ଦୁଇ ସପ୍ତାହ ହେଲା ଚାଇନା ପରେ ପରେ ଆମେରିକା ହିଁ ଏସବୁ ଜିନିଷକୁ ଟପ୍ କରୁଛି। ଆମେରିକାରେ କେବଳ ସଂକ୍ରମିତ ସଂଖ୍ୟା 3,67,004, ତା ତଳକୁ ଅଛି ସ୍ପେନ୍, ଇଟାଲୀ, ଜର୍ମାନୀ, ଫ୍ରାନ୍ସ, ଚାଇନା। ଜର୍ମାନୀ, ଫ୍ରାନ୍ସ 4-5 ଦିନ ତଳେ ଚାଇନାର ତଳେ ଥିଲେ, ବଟ୍ ଏବେ ସେ ଚାଇନାକୁ ଉପରକୁ କ୍ରସ୍ କରିଦେଇଛନ୍ତି। ଇନ୍ ଦ ସେନ୍ସ ତାଙ୍କର ଯେଉଁ ରୋଗୀ ସଂଖ୍ୟା ଏବେ ବଢ଼ିଯାଇଛନ୍ତି। ଭାରତ କଥା ଯଦି କହିବା, ଭାରତରେ ବି ଗୋଟେ ପଛ ସପ୍ତାହ ହେଲା ବିଲକୁଲ ବଢ଼ି ଚାଲିଛି, ଯେଉଁଟାକି କମିବାର ନାଁ ହିଁ ଧରୁନି। 4,778 ଏପର୍ଯ୍ୟନ୍ତ ସଂକ୍ରମିତ ସଂଖ୍ୟା, ଡେଥ୍ ସଂଖ୍ୟା, ମରିବା ସଂଖ୍ୟା 136। ଦେଖନ୍ତୁ, ଏଇଟା ଲାଟେଷ୍ଟ ଡାଟା, କେଉଁ ଡାଟା କମ୍ ଦେଉଛି ମୁଁ ଏଇଟା ୱାର୍ଲ୍ଡୋମିଟରରୁ ଆପଣଙ୍କୁ ଡାଟା ପ୍ରୋଭାଇଡ୍ କରୁଛି, ଲାଟେଷ୍ଟଟା ପୁରା ଅଛି ଏଥିରେ। ଓକେ, ପରବର୍ତ୍ତୀ ନ୍ୟୁଜ୍କୁ ଯିବା। କରୋନା ଭାଇରସ୍ ଆଇସିୟୁରେ ଭର୍ତ୍ତି ହେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍। ତାଙ୍କୁ ଅଲରେଡ଼ି କରୋନା ସଂକ୍ରମିତ ଥିଲେ, ତାଙ୍କ ହେଲ୍ଥ ଅବସ୍ଥା ଏବେ ଆହୁରି ବିଗାଡ଼ିବାରେ ଲାଗିଛି। ନିଶ୍ଚିତ ଭଗବାନଙ୍କୁ ଆମେ ଚେଷ୍ଟା କରିବା, ଡାକିବା କି ତାଙ୍କ ସ୍ୱାସ୍ଥ୍ୟ ଜଲ୍ଦି ଭଲ ହେଉ, ବଟ୍ ସେ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦୁବାଇ ଫେରନ୍ତା କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତ କଟକ ସ୍ଥାନାନ୍ତର। ଦୁବାଇରୁ ଫେରିଥିଲେ ଯେଉଁ କେନ୍ଦ୍ରାପଡ଼ା ତାଙ୍କ ଘର, ସେ ଏବେ ତାଙ୍କ ସ୍ଥିତି ଏବେ ଗମ୍ଭୀର ହେବାର ଲାଗିଛି, ତ ସିଏ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, COVID-19 ଦିନକୁ 1,00,000 ନମୁନା ପରୀକ୍ଷା କରିବାକୁ ICMR ଯୋଜନା। ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ, ଯେଉଁ ଇଣ୍ଡିଆରେ ଆମର ଟୋଟାଲି ବଡ଼ ଆମେ କହିବା ସବୁ ହେଲ୍ଥ ଅର୍ଗାନାଇଜେସନ୍ ସେ କଣ୍ଟ୍ରୋଲ୍ କରୁଛି, ସେ ଏବେ ପ୍ଲାନିଂ କରୁଛି 1,00,000 ନମୁନା ଏବେ ଟେଷ୍ଟ କରାହେବ। କାରଣ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ଏହା ଦେଖୁଥିବେ, ଆପଣ କହୁଥିବେ, କିମ୍ବା ପ୍ରତ୍ୟେକ ଦେଶ ଏହି ଜିନିଷ କହୁଛନ୍ତି କି ଭାରତ ବେଶୀ ଟେଷ୍ଟ କରୁନି, ତ ତା'ର କେମିତି ଜଣାପଡ଼ିବ କେତେ ଲୋକଙ୍କୁ ରୋଗ ହୋଇଛି। ତେଣୁ ଭାରତ ସେଇଥିପାଇଁ ଏବେ ଅଣ୍ଟା ଭିଡ଼ିଛି, ଚେଷ୍ଟା କରୁଛି କି ପ୍ରତ୍ୟେକ ଦିନ 1,00,000 ନମୁନାକୁ ଟେଷ୍ଟ କରିବ, ତା ଭିତରୁ କ'ଣ ଆସିବ ସେ ଅନୁସାରେ ରେଜଲ୍ଟ ନେବ, କିମ୍ବା ବାକି ଲକ୍ଡାଉନ୍ କଥା ଯେଉଁ ଆ ଉପରେ ଡିପେଣ୍ଡ କରାହେବ। ପରବର୍ତ୍ତୀ ନ୍ୟୁଜ୍, ଆମେରିକାରେ କରୋନା ଭାଇରସ୍ ନେଲା 10,000 ଅଧିକ ଲୋକଙ୍କ ଜୀବନ, ସବୁଠାରୁ ଏବେ ଟପ୍ ହୋଇଗଲା ଆମେରିକା। ଆମେରିକାରେ ବି ସବୁଠାରୁ ଟପ୍ ସିଟି ହେଉଛି ନ୍ୟୁୟର୍କ, ଯେଉଁଟାକି ବିଶ୍ୱର କ୍ୟାପିଟାଲ କୁହାଯାଏ, ସିଏ ଆଜି ଏମିତି କବଳିତ, ସେଠି ଲୋକ ବିଲକୁଲ ଘରୁ ବାହାରୁନାହାନ୍ତି, ବିଲକୁଲ ଏକଦମ ଶୂନଶାନ ସହର ପାଲଟି ଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ପ୍ରତ୍ୟେକ ଦିନ 1,000 କରୋନା ପରୀକ୍ଷା ହେବ ନେଇ ସୂଚନା ଦେଲେ ସରକାରଙ୍କ ମୁଖପାତ୍ର ସୁବ୍ରତ ରାଜୁ। ସେ କହିଛନ୍ତି, ସୁବ୍ରତ ବାଗ୍ଚି ସେ କହିଛନ୍ତି ଯେ ଏବେ ପ୍ରତ୍ୟେକ ଦିନ ଆମେ 1,000 ଟେଷ୍ଟ କରିବା, ଯେଉଁ କମ୍ ହେଉଥିଲା, ଲୋକ ଭାବୁଥିଲେ ନାହିଁ ଆମ ଭିତରେ ମେ ବି ଅଛି ଏ ଜିନିଷ, ପରେ ଜଣାପଡ଼ିବ, ସେଇ ଜିନିଷକୁ ଓଡ଼ିଶା ସରକାର ଚେଷ୍ଟା କରୁଛି ଏବେ ବଢ଼େଇବା ପାଇଁ, ଭଲ ସିମ୍ବଲ ଆମେ କହିପାରିବା। ପରବର୍ତ୍ତୀ ନ୍ୟୁଜ୍, ମୁମ୍ବାଇରେ କରୋନା ଆକ୍ରାନ୍ତ କରୋନାରେ ସଂକ୍ରମିତ ହେଲେ ୱାକାର୍ଡ ହସ୍ପିଟାଲରେ 26 ନର୍ସ ଓ ଡାକ୍ତର। ସେଇଟା ଆକ୍ଚୁଆଲି ହଟ୍ସ୍ପଟ୍ ଘୋଷଣା କରିଦିଆଯାଇଛି, ସେ ଯେଉଁ ଜାଗାକୁ ଅଲରେଡ଼ି ବ୍ଲକ୍ କରିଦିଆଯାଇଛି, କାହିଁକିନା ଏମାନେ ଟ୍ରିଟମେଣ୍ଟ କରୁଥିଲେ ଆକ୍ଚୁଆଲି କରୋନା ରୋଗୀଙ୍କର, ତ ଯାହାଫଳରେ ଏମାନଙ୍କ ଭିତରେ ଏବେ ଗୋଟେ ବି ରୋଗ ହୋଇଯାଇଛି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଲକ୍ଡାଉନ୍ ସମୟସୀମାକୁ ଆଉ 2 ସପ୍ତାହ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ତେଲଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍। କେସିଆର୍ କହିଛନ୍ତି, ଇଏ ଯେଉଁ ପ୍ରକାର ଲକ୍ଡାଉନ୍ ଆପଣ 14-15 ଆପଣ ଖୋଲିବେ ବୋଲି କହୁଛନ୍ତି, ସେଇଟା ଖୋଲିଲେ ପୁରା ବିଶ୍ୱ ପାଇଁ, ପୁରା ଇଣ୍ଡିଆ ପାଇଁ ଆହୁରି ଗୋଟେ ଡେଞ୍ଜରସ୍ ଜିନିଷ କ୍ରିଏଟ୍ ହୋଇଯିବ। ତେଣୁ ଏହା ଛଡ଼ା ଆହୁରି 2 ସପ୍ତାହ ମାନେ 14 ଦିନ ଆହୁରି ଯଦି ବଢ଼ାଇ ଦିଆଯାଏ, ତାହେଲେ ମେ ବି କିଛି ଜିନିଷ କରୋନାକୁ ଆମେ ରୋକିପାରିବା। ପରବର୍ତ୍ତୀ ନ୍ୟୁଜ୍, କରୋନା ମୁକାବିଲା ନିମନ୍ତେ 1 ବର୍ଷ ପାଇଁ ସମସ୍ତ ସାଂସଦଙ୍କ ଦରମାରେ 30% କାର୍ଡ ଛାଡ଼ କଲେ ସରକାର। ତା ସହିତ ବି କିଛି ବ୍ୟୁରୋକ୍ରାଟ୍ସଙ୍କର ହୋଇଛି, ଠିକ୍ ଅଛି, ଠିକ୍ ଏସବୁ ଜିନିଷ ଆକ୍ଚୁଆଲି କରିବା ଦରକାର। କାରଣ ଯେଉଁ ଅବସ୍ଥାରେ ବର୍ତ୍ତମାନ ଦେଶ ହିଁ ଗତି କରୁଛି, ତା ତୁଳନାରେ ତ ସାଲେରୀ ନିଶ୍ଚିତ ହିଁ କମ୍ କରିବା ଦରକାର, ଆଉ କୌଣସି ଦ୍ୱିମତ ନାହିଁ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଦେଶର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି କରୋନା। ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ଦିଲ୍ଲୀରେ ଯେଉଁ ଏମ୍ସ ଅଛି ତାଙ୍କର ଯେଉଁ ଅଛନ୍ତି ଡାଇରେକ୍ଟର ଅଛନ୍ତି ରଣଦୀପ ଗୁଲେରିଆ, ସେ କହିଛନ୍ତି ଏବେ ବି ଦେଶରେ ବିଭିନ୍ନ ଜାଗାରେ କମ୍ୟୁନିଟି ସ୍ପ୍ରେଡ୍ ହୋଇସାରିଲାଣି, ତାମାନେ ଲୋକଙ୍କଠାରୁ ଲୋକଙ୍କୁ ସ୍ପ୍ରେଡ୍ ହେଲାଣି। ତେଣୁ ବିଲକୁଲ ଆପଣମାନଙ୍କୁ ଆମ ତରଫରୁ ବି ଗୋଟିଏ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଏବେ ବି ଚେଷ୍ଟା କରନ୍ତୁ, ଆଉ ସମୟ ନାହିଁ ଘରେ ବିଲକୁଲ ରହିଯିବା ପାଇଁ, ନହେଲେ ଇଣ୍ଡିଆର ଅବସ୍ଥା, ଭାରତର ଅବସ୍ଥା ବି ଆମେରିକା ନ୍ୟୁୟର୍କ ସହରଠାରୁ ବି ଆହୁରି ଅଧିକ ହୋଇପାରେ ଯଦି ଆମେ ନ ରହିବା। ଭଗବାନ ବିଲକୁଲ ନ କରନ୍ତୁ, ନିଶ୍ଚିତ ଆମେ ସରକାରଙ୍କ କଥା ମାନି ଚଳିବା। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତାକାଲିଠାରୁ ଜଗତସିଂହପୁର ଜିଲ୍ଲାରେ ସାଧାରଣ ଚାଳକଙ୍କ ପାଇଁ ମିଳିବ ନାହିଁ ପେଟ୍ରୋଲ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। କାହିଁକିନା ବହୁତ ଲୋକ ବାହାରକୁ ବାହାରୁଛନ୍ତି, ଓନ୍ଲି ଯେତିକି ଦରକାର ହସ୍ପିଟାଲ ଗାଡ଼ି ହୋଇଗଲା କିମ୍ବା ଖାଦ୍ୟ ଯେଉଁ ଗାଡ଼ି ନେଉଛି ତାଙ୍କୁ ମିଳିବ, ବାକି ସମସ୍ତଙ୍କୁ ତେଲ ମିଳିବ ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ 525 ଶଯ୍ୟା ବିଶିଷ୍ଟ ସମ୍ COVID-19 ହସ୍ପିଟାଲ। ବହୁତ ଭଲ ଜିନିଷ ଓଡ଼ିଶା ନିଜେ ଏ ଟିମ୍ ନେଇଛି। ଆ ପୂର୍ବରୁ ବି ଅଶ୍ୱିନୀ ହସ୍ପିଟାଲ, ଏଇଟା ବି ଖୋଲା ହୋଇଥିଲା କେବଳ କରୋନା ପାଇଁ, ଏବେ ଖୋଲା ହୋଇଛି ସମ୍ରେ। ଓକେ, ପରବର୍ତ୍ତୀ ନ୍ୟୁଜ୍। ନ୍ୟୁୟର୍କ ଚିଡ଼ିଆଖାନାରେ 4 ବର୍ଷରେ ବାଘୁଣୀ କରୋନା ପଜିଟିଭ୍ ଚିହ୍ନଟ। ଖାଲି ମଣିଷ ନୁହେଁ, ମଣିଷଟାଙ୍କ ପାଖରୁ ବାଘ, ତା ପୂର୍ବରୁ ମୁଁ ଥରେ କହିଥିଲି କୁକୁରମାନଙ୍କ ପାଖକୁ ବି ଏସବୁ ଜିନିଷ ହୋଇଛି। ତେଣୁ ଯିଏ ବି ପଶୁପକ୍ଷୀ ଲଭର, ଆପଣ କୁକୁର ବିଲେଇ ରଖୁଛନ୍ତି, ନିଶ୍ଚିତ ଗେଲ କରନ୍ତୁ, ବଟ୍ ଚେଷ୍ଟା କରନ୍ତୁ ଏ ଜିନିଷ ମୁହଁକୁ ଟିକେ ଦୂରେଇକି ରଖିବା ପାଇଁ, କିମ୍ବା କାଶ ଛିଙ୍କ ଯଦି ହେଉଛି ବିଲକୁଲ କୁକୁର ସାମ୍ନାକୁ କିମ୍ବା ବିଲେଇ ବାଘ ଏମାନଙ୍କ ସାମ୍ନାକୁ ଯାଆନ୍ତୁ, ବାଘ ତ ଆପଣ ନଥିବ, କୁକୁର ବିଲେଇ ସାମ୍ନାକୁ ଯାଆନ୍ତୁ ନାହିଁ, କିମ୍ବା ସେମାନଙ୍କ ମୁହଁ ଆପଣଙ୍କ ପାଖକୁ ଆଣନ୍ତୁ ନାହିଁ। ଏଥିସହିତ ମୁଁ ଏ ନ୍ୟୁଜ୍ ଆଜି ରଖିବାକୁ ଚାହିଁବି। ଯଦି ଆପଣଙ୍କୁ ଚ୍ୟାନେଲ ଠିକ୍ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।